ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 36 ପଦରୁ 46 ପଦ। ଯୀଶୁ ନିଜ ଶିଷ୍ୟମାନଙ୍କ ସହିତ ଯାତ୍ରା କଲାବେଳେ ଜେରୁସାଲେମରେ କ'ଣ ଘଟିବ ଏହି ବିଷୟରେ ସେ 3 ଥର ଶିଷ୍ୟମାନଙ୍କୁ କହିଥିଲେ। ମୋତେ ନିଶ୍ଚିତ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ଦଣ୍ଡିତ ହେବାକୁ ପଡ଼ିବ। ମୋତେ ସେମାନେ ପରିତ୍ୟାଗ କରିବେ ଓ ଯନ୍ତ୍ରଣାରେ ହତ୍ୟା କରିବେ। ଶିଷ୍ୟମାନେ ଏହି କଥା ଶୁଣି ଯୀଶୁ କାହିଁକି ଏହିପରି କହୁଛନ୍ତି ବୋଲି ମନେ ଭାବିଲେ। ଯୀଶୁ କହିବାର ଅର୍ଥ କ'ଣ ଠିକ୍ ଭାବେ ଜାଣିନଥିବାରୁ ସେମାନେ ଏହାକୁ ହୃଦୟରେ ଅଣଦେଖା କଲେ। ସେମାନେ ବେଳେବେଳେ ଭୟ କରୁଥିଲେ, କିନ୍ତୁ ତାଙ୍କ ଦୁଃଖ ଓ ମୃତ୍ୟୁ ବିଷୟରେ ଆଉ ତାଙ୍କୁ ପ୍ରଶ୍ନ ପଚାରିଲେ ନାହିଁ। ଅଳ୍ପ କିଛି ଦିନ ପରେ ଯୀଶୁଙ୍କର ବାକ୍ୟ ବାସ୍ତବ ହେଲା। ଯୀଶୁ ନିଜ ଶିଷ୍ୟମାନଙ୍କ ସହିତ ଗେତ୍ସିମାନି ନାମକ ଏକ ପାହାଡ଼କୁ ଗଲେ। ସେ ପ୍ରାର୍ଥନା କରିବାକୁ ଗଲାବେଳେ ବିଶେଷ ଭାବରେ ପିତର, ଯାକୋବ ଓ ଜହନଙ୍କୁ ଡାକିନେଲେ ଏବଂ ସେମାନଙ୍କୁ କହିଲେ, ମୁଁ ବର୍ତ୍ତମାନ ପ୍ରାର୍ଥନା କରିବାକୁ ଯାଉଛି, ତେଣୁ ଦୟାକରି ମୋ ସହିତ ଜାଗ୍ରତ ରୁହ। ଯୀଶୁ ଜାଣିଥିଲେ ତାଙ୍କ ସହିତ କ'ଣ ହେବାକୁ ଯାଉଅଛି। ତାଙ୍କଠାରେ ଅନୁକମ୍ପାର ସହିତ ରହିବା ପାଇଁ ଶିଷ୍ୟମାନଙ୍କୁ ସେ କହିଥିଲେ। ଏଥିରୁ ଜଣାପଡ଼େ ଯେ ଯୀଶୁ ଶିଷ୍ୟମାନଙ୍କୁ ତାଙ୍କ ସହିତ ଶେଷ ପର୍ଯ୍ୟନ୍ତ ଚାଲିବାକୁ, ତାଙ୍କୁ ଅଣଦେଖା ନ କରିବାକୁ ଓ ବିଶ୍ୱାସଘାତକତା ନ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଦେଇଥିଲେ। ତାପରେ ଯୀଶୁ ଟିକିଏ ଦୂରକୁ ଯାଇ ଆଗାମୀ ଦୁଃଖ ଏବଂ କ୍ରୁଶର ମୃତ୍ୟୁକୁ ମନେ ରଖି ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରାର୍ଥନାରେ ସେ ଏପରି କହିଲେ, ପିତ, ଯଦି ଏହା ସମ୍ଭବ, ଏହି ପାନପାତ୍ରଟିକୁ ମୋ ସମ୍ମୁଖରୁ ନିଆଯାଉ। ବାସ୍ତବରେ ଏହା ତାଙ୍କ ନିକଟକୁ ଆସୁଥିବା ଯନ୍ତ୍ରଣା ଏବଂ କ୍ରୁଶ ତାଙ୍କୁ ଉଦ୍ବିଗ୍ନ କରୁଥିଲା। ତାପରେ ସେ ପୁଣି ଥରେ ଫେରିଆସି ଶିଷ୍ୟମାନଙ୍କୁ ଦେଖିଲେ ଯେ ଶିଷ୍ୟମାନଙ୍କ ମଧ୍ୟରୁ କେହି ଜାଗ୍ରତ ନଥିଲେ, ସବୁ ଶୋଇପଡ଼ିଥିଲେ। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ 1 ଘଣ୍ଟା ଧରି ମୋ ସହିତ ଜଗି ରହିପାରିଲ ନାହିଁ? ସେ ଦ୍ୱିତୀୟ ଥର ପ୍ରାର୍ଥନା କରିବାକୁ ଗଲେ। ପୁଣି ସେ ଫେରି ଆସିବା ପରେ ସେ ସେମାନଙ୍କୁ ଶୋଇଥିବାର ଦେଖିଲେ। ଯୀଶୁ ସେମାନଙ୍କୁ ଜାଗ୍ରତ କରି ପୁନର୍ବାର ପ୍ରାର୍ଥନା କରିବାକୁ ଗଲେ। ଏଥର ମଧ୍ୟ ସେମାନେ ଶୋଇପଡ଼ିଥିଲେ। ଏହାପରେ ସେ ସେମାନଙ୍କୁ କହିଲେ, ଉଠ, ଚାଲ ଯିବା। ମୋର ବିଶ୍ୱାସଘାତକ ଏଠାକୁ ଆସିଲାଣି। ହଁ, ଉକ୍ତ ରାତ୍ରିରେ ଯେତେବେଳେ ଯୀଶୁ ଅସୁବିଧାରେ ଥିଲେ, ତାଙ୍କ ପାଖରୁ ଶିଷ୍ୟମାନେ ଉଭେଇ ଗଲେ। ଯଦି ସେମାନେ ଯୀଶୁଙ୍କ ଦୁଃଖ କଷ୍ଟକୁ ଅନୁଭବ କରିଥାନ୍ତେ, ତାହେଲେ ସେହି ରାତ୍ରରେ ସେମାନେ ପ୍ରାର୍ଥନା ସହିତ ଜାଗ୍ରତ ରହିଥାନ୍ତେ। ଦୁର୍ଭାଗ୍ୟବଶତଃ ସେମାନେ ଜାଗ୍ରତ ନଥିଲେ। ସେମାନେ ଯୀଶୁଙ୍କ ସହିତ ଥିଲେ, କିନ୍ତୁ ତାଙ୍କୁ ସମର୍ଥନ କଲେ ନାହିଁ। ଯୀଶୁଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ସେମାନେ ଭାର ଦେଇଥିଲେ। କୌଣସି ବ୍ୟକ୍ତି ସହିତ ରହିବା, ଏହାର ଅର୍ଥ କେବଳ ତାଙ୍କ ପାଖରେ ରହିବା ନୁହେଁ। ଆମେ ଭାବିବା ଆବଶ୍ୟକ, ମୁଁ ଏଠାରେ କାହିଁକି ଅଛି ଏବଂ ମୁଁ ମୋ ପାଖରେ ଥିବା ବ୍ୟକ୍ତିଙ୍କ ପାଇଁ କ'ଣ କରିପାରେ। ହଁ, ପୃଥିବୀରେ ରହିବା ସମୟରେ ଯେତେବେଳେ ଆମେ ଅନ୍ୟମାନଙ୍କୁ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ପାଇଁ କହିଥାଉ, ଏହାର ଅର୍ଥ ହେଉଛି ଯେ ଆମେ ଏହି ଦୁନିଆରେ ଯୀଶୁଙ୍କ ସହିତ କିପରି ଜୀବନଯାପନ କରୁଛୁ। ଯେତେବେଳେ ଆମେ ଏହି ପ୍ରକାର ଜୀବନଯାପନର ଶୈଳୀକୁ ପରିଚିତ ହୋଇଥାଉ, ଆମେ ନିଜକୁ ବଞ୍ଚାଉ ଓ ଅନ୍ୟମାନଙ୍କୁ ସାହାଯ୍ୟ କରିଥାଉ। ପ୍ରଭୁ ଏହି ବାକ୍ୟରେ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।